ନମସ୍କାର। ଓଡ଼ିଆ ଅସ୍ମିତାର ଠିକାଦାରୀ କରୁଥିବା ସରକାରଟି ଆଜ୍ଞା ପଖାଳ ପର୍ବ ପାଳନ କରିକି ଗରିବ ଖଟିଖିଆଙ୍କର ଟ୍ୟାକ୍ସ ପଇସାରୁ 2.5 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କରିକି ଆଜ୍ଞା ଗରିବଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଲା ଯେ ପଖାଳ କଂସାର ମୂଲ୍ୟଟି ହେଉଛି ଆଜ୍ଞା 1.5 ଲକ୍ଷ ଟଙ୍କା। ଆପଣ ଯଦି ଗୋଟେ ଗରିବ ଲୋକକୁ ଆଜ୍ଞା ଯାଇ ପଚାରିବେ ଯେ ବାବୁ, 2.5 ଲକ୍ଷ ଟଙ୍କାର ପଖାଳ ଖାଇଛ? ଗୋଟେ ଗରିବ ଲୋକଟି କହିବେ, ଆଜ୍ଞା ବର୍ଷକ ଯାକ ଯଦି ମୋର ଖର୍ଚ୍ଚ ହିସାବ କରିବା, 2.5 ଲକ୍ଷ ଟଙ୍କା ନୁହେଁ। କିନ୍ତୁ ଗୋଟାଏ ପର୍ବ କରିକି ଆଜ୍ଞା ଗୋଟାଏ ପଖାଳ କଂସାର ମୂଲ୍ୟ ଆଜ୍ଞା 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପାଖାପାଖି 2.5 କୋଟି ଟଙ୍କା ଅପଚୟ କରିଲା ପରେ ମୋହନ ମାଝୀ ସରକାର ଆଜି ବିବାଦରେ। ଇଏ ସରକାର ଯେବେଠୁ ଆସିଛି, ସରକାରଙ୍କର ପିଛା ଛାଡ଼ୁନି ବିବାଦ। କିନ୍ତୁ ସରକାର ଯାଇକି ପୁରୀରେ ପ୍ରଭୁ ଜଗନ୍ନାଥଙ୍କୁ ଗାଣ୍ଡି ଦେଖିକି ଠିଆ ହେଉଛନ୍ତି। ଏଇଟା ହେଉଛି ବିଡ଼ମ୍ବନା ଆଜ୍ଞା। ଯେତେବେଳେ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଆମେ ପଚାରୁଛୁ ଯେ ଏତେ ଟଙ୍କା କାହିଁକି ମ୍ୟାଡ଼ାମ ଖର୍ଚ୍ଚ ହେଲା, ମ୍ୟାଡ଼ାମ କହୁଛନ୍ତି, ଆମେ ଟଙ୍କା ଖର୍ଚ୍ଚ କରିକି ଆଜ୍ଞା ଗିନିସ୍ ବୁକ୍ରେ ରେକର୍ଡ କରିଲୁ। ଏଇଟା ଗୋଟେ ବିଡ଼ମ୍ବନାର ବିଷୟ ଯେ ପଖାଳ, ଯେଉଁମାନେ ପଖାଳର ମହତ୍ଵ ଜାଣିନାହାନ୍ତି, ଯେଉଁ ଲୋକ କେବେ ଜୀବନରେ ବୋଧେ ପଖାଳ ଖାଇନଥିବେ ଆଜ୍ଞା, ସେମାନଙ୍କୁ ଏଠିକି ଡାକିକି ସେମାନଙ୍କର ଇନଷ୍ଟାଗ୍ରାମରେ, ସୋସିଆଲ ମିଡ଼ିଆରେ 1.5 ଲକ୍ଷରୁ କମ୍ ଫଲୋଅର୍ସ ଥାଇକି ମଧ୍ୟ ସେମାନେ ଗୋଟେ ଗୋଟେ ରିଲ୍ସ କରିକି ଲକ୍ଷାଧିକ ଟଙ୍କା ଆମ ଓଡ଼ିଆ ଖଟିଖିଆଙ୍କର ଟ୍ୟାକ୍ସ ପଇସାରୁ, ରାଜକୋଷରୁ ଆଜ୍ଞା ନେଇ ପଳେଇଲେ ଆଜ୍ଞା। ଇଏ ମୋହନ ସରକାର ଏବେ ତାଳି ମାରିକି ନାଚୁଛନ୍ତି ଯେ ଆମେ ସବୁଠୁ ଅଧିକ ପଖାଳ ବନେଇବାରେ ରେକର୍ଡ କରିଲୁ ଆଜ୍ଞା। କିନ୍ତୁ ଏ ପର୍ଯ୍ୟନ୍ତ ସେ ଯେଉଁ ପଖାଳ ପର୍ବରେ ଯେଉଁମାନେ ସାମିଲ ହେଇଥିଲେ, ତାଙ୍କ ଭିତରୁ ଅଧେ ଲୋକ ଆଜ୍ଞା କହିପାରିବେ ନାହିଁ ଯେ ପଖାଳ କଂସାର ମହତ୍ଵ କେତେ ଆଜ୍ଞା। ଇଏ ସରକାର ଗୋଟେ ନିର୍ଲଜ୍ଜ ସରକାର। ୟାକୁ ଟିକେ ହେଲେ ଲଜ୍ଜା ନାହିଁ ଆଜ୍ଞା। ଯୋଉଠି ଗରିବ ଚାଷୀଟି ଆଜ୍ଞା ଖାଇବାକୁ ପାଉନି, ଯୋଉ ଚାଷୀର ବାର୍ଷିକ ଖର୍ଚ୍ଚ, ଆୟ ଆଜ୍ଞା, ଖର୍ଚ୍ଚ ଛାଡ଼ି ଦିଅନ୍ତୁ, ଆୟ ଯାହାର 1.5 ଲକ୍ଷ ଟଙ୍କା ନୁହେଁ, ସେ ଚାଷୀ ଯୋଉ ଚାଉଳ ଅର୍ଜନ କରିଛି, ସେ ଚାଉଳରେ ଏମାନେ ପଖାଳ କରିକି ତାର ମହତ୍ଵ ବଖାଣିବା ଦୂରର କଥା, ଫାଇଭ୍ ଷ୍ଟାରରେ ବସିକି ଆଜ୍ଞା ପଖାଳ ଖାଇକି ବାହାସ୍ଫୋଟ ଗପ ମାରିକି କହୁଛନ୍ତି, ଆଜ୍ଞା ଆମେ ହେଉଛୁ ଓଡ଼ିଆ ଅସ୍ମିତାର ଠିକାଦାର ଆଜ୍ଞା। ମୁଁ ମନେ ପକେଇ ଦେବା ପାଇଁ ଚାହୁଁଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ବର୍ତ୍ତମାନ ବିରୋଧୀ ଦଳ ନେତା, ତାଙ୍କ ଇନଫ୍ଲୁଏନ୍ସ ଆପଣ ଦେଖନ୍ତୁ। ନବୀନ ନିବାସରେ ଏକ ଫଟୋଟି ଆପଣଙ୍କ ସାମ୍ନାରେ, ଯେଉଁଥିରେ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ପ୍ରଣବଜୀ, ଯେଉଁଥିରେ ଅଛନ୍ତି ବିଜେପିର ବରିଷ୍ଠ ନେତା ଏଲ.କେ. ଆଡଭାନୀ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଇଏ ଫଟୋରେ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା ଏବଂ ସିପିଆଇ ଲିଡର ସୀତାରାମଜୀ ଅଛନ୍ତି। ନବୀନ ବାବୁ ଏମାନଙ୍କୁ ନବୀନ ନିବାସକୁ ଡାକିକି ପଖାଳ କଂସାର ପ୍ରଚାର କରିଦେଲେ, କେତେ ଯେ କମ୍ ଖର୍ଚ୍ଚରେ ହେଇପାରିବ ଆଉ ପଖାଳଟାର ମହତ୍ଵ କ'ଣ ବିଶ୍ୱ ଜାଣିବ, ଭାରତ ଜାଣିବ ଆଜ୍ଞା। ଆମ ପାଖରେ ଜଣେ ପ୍ରଧାନମନ୍ତ୍ରୀ ଅଛନ୍ତି ଆଜ୍ଞା, ଯିଏ ହେଉଛନ୍ତି ବିଶ୍ୱ ଭ୍ରମଣ କରିବାରେ ଆଜ୍ଞା ମାହିର ଆଜ୍ଞା। ସିଏ ବୋଧେ ଗିନିସ୍ ବୁକ୍ ରେକର୍ଡ କରିଦେବେ ଯେ ସିଏ ଏତେ ବିଶ୍ୱ ବୁଲୁଛନ୍ତି। ମୋଦିଜୀ ଯଦି ସେଠି ଯାଇକି ଆଜ୍ଞା ପଖାଳ କଂସାର ପ୍ରଚାର କରନ୍ତେ, ପଖାଳ କଂସା ନେଇକି ଏଠୁ ଖାଆନ୍ତେ ଆଜ୍ଞା, ସେଠିକା ଲିଡରମାନଙ୍କୁ ଖୁଆଇ ପାରନ୍ତେ ଆଜ୍ଞା, ତାହେଲେ ପଖାଳ କଂସାର ଭଲ ପ୍ରଚାର ହେଇପାରିଥାନ୍ତା। ତାପରେ ପଖାଳ ପର୍ବରେ ଯଦି ନରେନ୍ଦ୍ର ମୋଦିଙ୍କୁ ଡକା ଯାଇକି ଆଜ୍ଞା, ତାଙ୍କର ଏତେ ଫଲୋଅର୍ସ ଅଛନ୍ତି, ସବୁ ଦେଶରୁ କୁଆଡ଼େ ଫଲୋଅର୍ସ ଅଛନ୍ତି। କିନ୍ତୁ ଯେଉଁମାନେ ଆନାଲିସିସ୍ କରନ୍ତି ସୋସିଆଲ ମିଡ଼ିଆକୁ, ସେମାନେ କହୁଛନ୍ତି ଆଜ୍ଞା, ଅଧେରୁ ଅଧେ ଫଲୋଅର୍ସ ହେଉଛନ୍ତି ଫେକ୍ ଆଜ୍ଞା। କିନ୍ତୁ ସେଇ ଲୋକଟିକୁ ଡାକିଥିଲେ ପ୍ରଧାନମନ୍ତ୍ରୀ ମୋଦିକୁ ଆଜ୍ଞା, ରିଲ୍ସଟି ଅଧିକ ଭାଇରାଲ ହେଇଥାନ୍ତା ଆଜ୍ଞା। କିନ୍ତୁ ମୋହନ ଭାଇ କ'ଣ କଲେ? ନବୀନ ବାବୁଙ୍କ ଭଳିଆ ପ୍ରଚାର କରିପାରିଲେ ନା ମୋଦିଙ୍କ ଭଳିଆ ପ୍ରଚାର କରିପାରିଲେ। କେବଳ ଓଡ଼ିଆଙ୍କ ପଇସାର ହକ୍ର ଲଢ଼େଇର, ଯେଉଁ ଓଡ଼ିଆଙ୍କ ପଇସା, ସେ ଯେଉଁ ଚାଷ ଜମିରେ ଲଢ଼େଇ କରିକି ଯେଉଁ ଲୁଣ କିଣିକି ଟ୍ୟାକ୍ସ ଦେଇଛନ୍ତି ଆଜ୍ଞା, ଯେଉଁ ଚାଉଳ ତାଙ୍କର ଧାନ ଏପର୍ଯ୍ୟନ୍ତ ମଣ୍ଡିରୁ ଉଠି ପାରୁନି ଆଜ୍ଞା, ତାଙ୍କୁ ଉପେକ୍ଷା କରିକି ତାଙ୍କ ଗାଲରେ ଶକ୍ତ ଜାବଡ଼ା ମାରିକି ଆଜ୍ଞା ଯେତେବେଳେ ପଖାଳର ପର୍ବ କରିକି ଗିନିସ୍ ବୁକ୍କୁ ଡାକିକି ଆଜ୍ଞା ରେକର୍ଡ କରୁଛନ୍ତି, 1.5 ଲକ୍ଷ ଟଙ୍କିଆ କଂସା ପଖାଳ ଖୁଆଇକି ଆଜ୍ଞା, କୋଉଠି ନା କୋଉଠି ମନେ ହେଉଛି ଓଡ଼ିଆ ଅସ୍ମିତା, ଓଡ଼ିଆ ଜାତି, ଓଡ଼ିଆ ଗରିବ ଲୋକଟି ଆଜ୍ଞା ବିପଦରେ। ଆଜ୍ଞା ପଖାଳ ତ ଖାଇଲ, ତୋରାଣୀ କାହିଁକି ପିଇଲ ନାହିଁ? ଏ ପ୍ରଶ୍ନର ଉତ୍ତର କିଏ ଦବ? ମୋହନ ମାଝୀ ଟିକେ କୁହନ୍ତୁ, ଆପଣଙ୍କୁ କ'ଣ ଆଜ୍ଞା ପଖାଳ ଭଲ ଲାଗିଲା, ତା ତୋରାଣୀ ଭଲ ଲାଗିଲାନି? ଆପଣ ଇମ୍ପୋର୍ଟେଡ୍ ୱାଟର ମିନେରାଲ ଆଣିକି ପିଇଲେ। ଆପଣ କ'ଣ ଆଜ୍ଞା ପଖାଳ ଆପଣଙ୍କୁ ଭଲ ଲାଗିଲାନି, ବିରିୟାନୀ ବି ଖାଇଗଲେ? ଆପଣ କ'ଣ ଖାଇବା ପାଇଁ ଖାଲି ହାଁ ହାଁ ହେଉଛନ୍ତି? ଖାଇବା ପାଇଁ ଆପଣ ଆଇଛନ୍ତି? ଚର୍ଚ୍ଚା ହେଉଛି ମୋହନ ମାଝୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ତାଙ୍କ ପାଇଁ ଓଡ଼ିଶା ସାରା ବିଶ୍ୱରେ ବେଜିତ ହେଉଛି। ପିଲା ଆଜ୍ଞା ଭାସି ଯାଉଛନ୍ତି ନାଳ ନର୍ଦ୍ଦମାରେ, ତାଙ୍କର ଲାଶ ମିଳୁନି, କିନ୍ତୁ ଇଏ ପଖାଳ ଖାଇକି ରେକର୍ଡ କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ଫୁଟାଣି ମାରିକି କହୁଛନ୍ତି, ଆଜ୍ଞା ଆମେ ଟଙ୍କା ଖର୍ଚ୍ଚ କରିକି ଆଜ୍ଞା ରେକର୍ଡ କରିଦେବୁ। କି ଭାଷପଟା ଆଜ୍ଞା? ଯେଉଁ ଉପମୁଖ୍ୟମନ୍ତ୍ରୀ ଆଜ୍ଞା କହିଥିଲେ ବାଲି ମାଟି ଚୋରି ବନ୍ଦ କରିବୁ, ଆଜ୍ଞା ତାଙ୍କ ନିମାପଡ଼ାରେ ଆଜ୍ଞା ସେଠି ମାନେ ହ୍ରଦ ତିଆରି କରିଦେଇଛନ୍ତି ମାଟି ତାଡ଼ିକି ବିକିକି। ସିଏ ଉପମୁଖ୍ୟମନ୍ତ୍ରୀ ଆମର ଓଡ଼ିଆର ପଖାଳକୁ ଆଜ୍ଞା 1.5 ଲକ୍ଷ ଟଙ୍କିଆ କଂସାରେ ପରିଣତ କରିକି ଆଜ୍ଞା ବିଶ୍ୱରେ ରେକର୍ଡ କରେଇଦେବେ। ୟାଠୁ ଲଜ୍ଜାଜନକ କଥା ଆଜ୍ଞା କିଛି ନାହିଁ। ଆମ ସରକାର କ'ଣ କରୁଛି ନା, ଯିଏ ସରକାରଙ୍କ ବିରୁଦ୍ଧରେ କହିଲା ତାକୁ କେମିତି ବାନ୍ଧିବ, ବିଜେପି ଲୋକକୁ ଲଗାଉଛି, ସାଇବରକୁ ଲଗାଉଛି। ଠିକ୍ ଅଛି ଆଜ୍ଞା, ଏମାନେ ଲଢ଼େଇ କରିକି ବନ୍ଧା ହେବେ ସତ, କିନ୍ତୁ ଏମାନେ ଯେଉଁ କଥା କହୁଛନ୍ତି ଆଜ୍ଞା, ତାକୁ ତ ଟିକେ ଆପଣ ଆଲୋଚନା ସମାଲୋଚନା ନ କରିକି ଆଜ୍ଞା ତାକୁ ଟିକେ ନିରିଖ ହେଇକି ଦେଖିକି ଆଜ୍ଞା ଆପଣ ଜାଣିବା ଦରକାର ଯେ ଆପଣଙ୍କର ଭୁଲ କୋଉଠି ନା। ଆଜ୍ଞା ମୋହନ ମାଝୀକୁ ମୁଁ ଚ୍ୟାଲେଞ୍ଜ କରୁଛି, ଆପଣ ଗୋଟେ କାମ କରୁନାହାନ୍ତି, ମୋତେ ଆପଣଙ୍କର ଗୋଟିଏ ମାସ ଆଡଭାଇଜର ବନାନ୍ତୁ, ଆପଣଙ୍କ ପଛରେ ବିବାଦ କୁଆଡ଼େ ପଳେଇବ ଆଜ୍ଞା। କ'ଣ ଆପଣଙ୍କ ପାଖରେ ଟିକେ ବୁଦ୍ଧି ସୁଦ୍ଧି ଥିବା ଲୋକ ନାହାନ୍ତି କି? ମୁଁ କହୁନି ଯେ ମୁଁ ବୁଦ୍ଧିଆ ଆଜ୍ଞା, ଆପଣଙ୍କ ପାଖରେ ବହୁତ ବଡ଼ ବଡ଼ ଆଇଏଏସ୍ ଆଇପିଏସ୍ ଅଫିସର ଅଛନ୍ତି, କିନ୍ତୁ ସେମାନେ କ'ଣ ଏଇଆ ବୁଦ୍ଧି ଦେଉଛନ୍ତି, ଆପଣ ଯାହା କରିବେ ବେଜିତ ହେବେ? ମୋ ମୁଖ୍ୟମନ୍ତ୍ରୀ କ'ଣ ଯାହା କରିବ ଆଜ୍ଞା ବେଜିତ ହେବ, ମୁଁ ତାକୁ ଆସି ଏଠି ଗପିବି? ମୋ ମୁଖ୍ୟମନ୍ତ୍ରୀ ଭଲ କାମ କରନ୍ତା। ଗୋଟେ ଜଗନ୍ନାଥଙ୍କର ସେଠି ଗୋଟେ ଲୀଳା ଚାଲିଥିଲା, ବଳଦେବଜୀଙ୍କର ବଡ଼ ଭାଇଙ୍କର ଆଜ୍ଞା ଜନ୍ମ ଦିବସ ପାଳନ ହେଉଥିଲା। ସେଠି ଆଜ୍ଞା ଆପଣ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ପଛରେ ଛାଡ଼ିକି ଆଜ୍ଞା ଆପଣ ହାତ ହଲେଇଲେ। ଏଇ ହେଉଛି ଓଡ଼ିଆ ଅସ୍ମିତା ଆଜ୍ଞା। ପଖାଳରେ ଖାଇଦେଲେ ଆଜ୍ଞା 2.5 କୋଟି ଟଙ୍କା ଗରିବର। ଆଜ୍ଞା କେଉଁ ଗରିବ ଲୋକଟି ଆଜ୍ଞା ମୋହନ ମାଝୀଙ୍କ ସରକାରରେ 2.5 ଲକ୍ଷ ଟଙ୍କାର ରୋଜଗାର କରିଲା ବର୍ଷକ ଭିତରେ? ମୋଦି କହିଥିଲେ ଚାଷୀ ରୋଜଗାର ଆୟ ବଢ଼ିବ, କ'ଣ ହେଲା? କିଛି ନାହିଁ ଆଜ୍ଞା, ଫେଲ୍ ସେଇଟା ସବୁ। କିନ୍ତୁ ଏଠି ଆଜ୍ଞା ପଖାଳର ପ୍ରଚାର ପ୍ରସାର କରିବା ପାଇଁ ବିଶ୍ୱରେ ଆମେ 2.5 କୋଟି ଟଙ୍କା ଖର୍ଚ୍ଚ କରିଦେବା, ପୁଣି ତାହା ପୁଣି ଗୋଟେ କଂସାର ମୂଲ୍ୟ ଆଜ୍ଞା 1.5 ଲକ୍ଷ ଟଙ୍କା। ଇନଫ୍ଲୁଏନ୍ସରକୁ ଡାକିବା ଆଜ୍ଞା, ସେମାନଙ୍କର ଯେଉଁମାନେ ଆଗରୁ ଆମକୁ କହୁଥିଲେ ଯେ ରସଗୋଲା ଆମର, ଗୋଟେ ବଙ୍ଗାଳୀ ଇନଫ୍ଲୁଏନ୍ସର ଆସିଲା ଏଠି, ଆସି କ'ଣ କଲା ନା ପଖାଳର ପ୍ରଚାର କରିଦେଲା ଆଜ୍ଞା। ମାଧୁରୀ ଦୀକ୍ଷିତକୁ ଆପଣ ଯେଉଁ ବୟନିକାର ବନେଇଛନ୍ତି ବ୍ରାଣ୍ଡ ଆମ୍ବାସଡ଼ର, କେଉଁ ଦିନ ଗୋଟା ଓଡ଼ିଶାରୁ ସେ ଗଲା ପରେ ଗୋଟିଏ ଥର ଆମର ବୟନିକାର ଶାଢ଼ୀ ପିନ୍ଧିଥିବା କିଏ ଦେଖିଛି? ଗୋଟେ ଫଟୋ ଦେଲ ଟିକେ। କେଉଁ ଆୱାର୍ଡ଼ ଶୋରେ ମାଧୁରୀ ଆଜ୍ଞା ପିନ୍ଧିଛି ଆମର ଓଡ଼ିଆ ଶାଢ଼ୀ? କେଉଁଠି? କାହିଁ ଆମର ଓଡ଼ିଆ କଳାକାର ନାହାନ୍ତି ବୋଧେ, ନା ଓଡ଼ିଆ କଳାକାର ଭଲ ଲାଗୁନାହାନ୍ତି ଆପଣଙ୍କୁ? ହିନ୍ଦୀ କଳାକାର ଆପଣଙ୍କୁ ଦରକାର, ସେମାନେ ପିନ୍ଧିବେ ଓଡ଼ିଆ ଶାଢ଼ୀ। କିନ୍ତୁ ଦିନେ ନାହିଁ କାଳେ ନାହିଁ, ଗମହା ପୁନେଇରେ ମାଇଁ ମାଇଁ, ଯେଉଁଦିନ ଓଡ଼ିଆ ଆସିବେ ଅଧ ଘଣ୍ଟାଟେ ପାଇଁ ପିନ୍ଧିଦେବେ, ତାପରେ କହିବେ ଆମକୁ ଭଲ ଲାଗୁନି। ଆଜ୍ଞା ଭଲ ଲାଗିଥିଲେ ସେ ତ ପିନ୍ଧିଥାନ୍ତେ ନା। ତେଣୁ ଇଏ ହେଉଛି ବିଡ଼ମ୍ବନା। ଏଇଟା ଓଡ଼ିଆ ଅସ୍ମିତାର ସରକାର ନୁହେଁ, ଇଏ ଓଡ଼ିଆ ଅସ୍ମିତା ସରକାର ବିରୋଧୀ, ଇଏ ଓଡ଼ିଆ ଅସ୍ମିତାର ବିରୋଧୀ ଏ ସରକାର। ଇଏ ସରକାର ଓଡ଼ିଆ ଅସ୍ମିତାକୁ ପାଦରେ ଦଳିକି ନଷ୍ଟ କରିଦେଉଛି। 2.5 କୋଟି ଟଙ୍କାର ପଖାଳ, ଆରେ ଭାଇ, ପିଲାଙ୍କୁ ବହି ଦେଇପାରୁନ ତମେ ପରା, ପିଲାଙ୍କୁ ବହି ଦେଇପାରୁନ, ଭୁଲ ଭାଲ ଲେଖୁଛ, ଏଇ ତମ ଓଡ଼ିଆ ଅସ୍ମିତା। ଆଜି ପଖାଳର ପ୍ରଚାର 1.5 ଲକ୍ଷ ଟଙ୍କା ଗୋଟିଏ କଂସାର। ବା ମୋହନ ଭାଇ, ଖାଇବା ଖାଇବା ହୁଁ ହାଁ ହଉ କି ତମକୁ ଲୋକ ଯେଉଁ ଖେସା କରୁଛନ୍ତି, ଆହୁରି ଭଲ କରୁଛନ୍ତି ଆଜ୍ଞା। ମୋତେ ଭଲ ଲାଗୁନି ଏଗୁଡ଼ା ସବୁ ଦେଖିକି ଆଜ୍ଞା। ମୋ ମୁଖ୍ୟମନ୍ତ୍ରୀ, ମୁଁ ବା କହିଲି ମାସେଟେ ଆପଣ ମୋତେ ଆଡଭାଇଜର ବନାନ୍ତୁ ଆଜ୍ଞା, ଆପଣଙ୍କର ବିବାଦ ଆପଣଙ୍କୁ ଦେଖିଲେ ଡରିବ ଆଜ୍ଞା। ଏତେ ଜ୍ଞାନୀ ଗୁଣୀ ଆପଣ ପାଖରେ ବସେ ତ ହୋ ଚିତା କଟା ଚଇନି ଗୋରା ଆପଣଙ୍କୁ ଏମିତିଆ ବୁଦ୍ଧି ଦଉଛନ୍ତି। କିଏ ସେ ବୁଦ୍ଧି ଦଉଛି ଚଣ୍ଡାଳ, ମୁଁ ବୁଝିପାରୁନି। ମୋ ମୁଖ୍ୟମନ୍ତ୍ରୀଟା ଭାରି ବେଜିତ ହେଉଛି ଆଜ୍ଞା। ଆଉ ମୁଖ୍ୟମନ୍ତ୍ରୀଟା ପାଇଁ ଆଜ୍ଞା ଓଡ଼ିଶା ବଦନାମ ହେଉଛି ବିଶ୍ୱରେ ଆଜ୍ଞା। ରେକର୍ଡ କରିବୁ ଆଜ୍ଞା ଗିନିସ୍ ବୁକ୍ ରେକର୍ଡରେ ଯେ ଆମେ ଆଜ୍ଞା ବଦନାମ। ବିହାରକୁ ଲୋକେ ସବୁଠୁ ଆଜ୍ଞା ତଳୁଆ ରାଜ୍ୟ କହୁଥିଲେ, ବଦନାମ ରାଜ୍ୟ କହୁଥିଲେ, ଆଜି ଓଡ଼ିଶା ସେଇ ଅବସ୍ଥାରେ ଆଜ୍ଞା। ଓଡ଼ିଶାରେ ଅଣ ଓଡ଼ିଆ ଶାସନକୁ ବିରୋଧ କରୁଥିବା ଲୋକଟି ଯେତେବେଳେ ଅଣ ଓଡ଼ିଆ ଲୋକକୁ ଆଣି ଏଠେଇ ପଖାଳ ପରସଉଛି, ପଖାଳର ଯିଏ ତିଆରି କରେ କିଏ? ସିଏ ଆମ ମା, ଆମ ଖୁଡ଼ି, ଆମ ଆଈମା, ଆମ ଭଉଣୀ, ଏମାନେ ପଖାଳ ତିଆରି କରନ୍ତି, ଆମେ ଖାଉ। ଇଏ ଆଜ୍ଞା ଫାଇଭ୍ ଷ୍ଟାର ହୋଟେଲରେ ସେ ଯିଏ ରୋଷେଇ କରୁଛି ସିଏ ପୁରୁଷଟେ, ସିଏ ଆଜ୍ଞା ଆମ ଓଡ଼ିଶାର ନୁହଁ, ଓଡ଼ିଆ ଜାଣିନି, ସିଏ ପଖାଳ କରିଦେଲା। ସେ ପଖାଳର ମୂଲ୍ୟ ହେଉଛି 1.5 ଲକ୍ଷ ଟଙ୍କା ପ୍ରତି କଂସା। 2.5 କୋଟି ଟଙ୍କା ପାଖାପାଖି ଖାଇକି ଆପଣ ଉଡ଼େଇ ଦେଲେ, କିନ୍ତୁ ଗରିବ ଲୋକ କ'ଣ ପାଇଲା? କିଛି ନାହିଁ ଆଜ୍ଞା। ଯେଉଁ ଚାଷୀର ଧାନରୁ ନିର୍ମିତ ଚାଉଳ, ତାକୁ ଆପଣ ପଖାଳ କରିକି ଖାଇଲେ, କିନ୍ତୁ ସେ ଚାଷୀର ଆଜ୍ଞା ଧାନ କେବେ ଉଠିବ? ଆଜି ପର୍ଯ୍ୟନ୍ତ। ମଣ୍ଡିରେ ଲୋକେ ଧାନ ଥୋଇକି ବସିଛନ୍ତି, ଡରୁଛନ୍ତି। ବର୍ଷା ତୁହାକୁ ତୁହା ହେଉଛି ଆଜ୍ଞା, ଚାଷୀ କାନ୍ଦୁଛି। କିନ୍ତୁ ମୋହନ ମାଝୀ କ'ଣ କହିବେ? ପଖାଳ ଏ ହାତରେ ଖାଇବି, ଏ ହାତରେ ଆଜ୍ଞା ବିରିୟାନୀ ଖାଇବି, ଦି ହାତ ଲଗେଇକି ମିନେରାଲ ୱାଟର ପିଇବି। ଏଇ ହେଉଛି ଓଡ଼ିଆ ଅସ୍ମିତାର ସରକାର। ଦୟାକରି ମୋହନ ମାଝୀ ଆଡ଼ଭାଇଜର ବଦଳେଇ ଦିଅନ୍ତୁ ଆଜ୍ଞା। ଏତେ ନିଚିଲା ସ୍ତରର ଆଡ଼ଭାଇଜର ରଖନ୍ତୁ ନାହିଁ, ଯାହା ପାଇଁ ଆପଣ ବାରମ୍ବାର ବିବାଦକୁ ଯିବେ। ଆଗାମୀ ଦିନରେ ଏଇ ଯେଉଁ ଖର୍ଚ୍ଚ ଚାର୍ଟ ଗୁଡ଼ା ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କୁ ଲଜ୍ଜା ଲାଗିବ ଯେ ଏ ସରକାର କେତେ ଖାଇଦେଲେ ଗୋଟିଏ ଦିନରେ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।